ଏଠାକୁଲେ ତମେ ବଡ଼ ଦେଉଳରେ ଏତେ ବ୍ୟସ୍ତ ରହୁଛ ଯେ ଉଠିକି ଯାଇପାରୁନ। ସାରା ଜଗତ କଥା ଚିନ୍ତା କଲି ରାତିରେ ବି ଶୋଉନ। ଟିକେ ଅଇନାଳେ ମୁହଁ ଦେଖନି, କଳ କାଠ ପଡ଼ିଗଲାଣି। ଟିକେ ବି ଯତ୍ନ ନଉନ। ଏଠାକୁଲେ ଗୋଟେ କାମ କରୁନ, ଲୁଚିକି ଦିନେ ଆମ ଘରକୁ ପଳେଇ ଆସ, ଟିକେ ରେଷ୍ଟ ନବ। ଆମ ଘରେ ସିନା ଷାଠିଏ ବୋଉଟା ନାହିଁ, ହେଲେ ଟଙ୍କା ଟଣାଣି ଅଛି। ଆମ ଘରେ ସିନା ଅବହେଳା ନାହିଁ, ହେଲେ ଗୁଦବଦା ଅଛି। ଖାଇ ପିଇ ଟିକେ ଶାନ୍ତି